ଚାଲି ଯାଇଛି ବାତ୍ୟା ଫୋନି, କିନ୍ତୁ ଛାଡ଼ି ଦେଇଯାଇଛି ଅନେକ ଦୁଃଖ। ନା ଅଛି ବିଜୁଳି, ନା ଅଛି ପାଣି, ସାରା ରାଜଧାନୀ ହେଉଛି ହାହାକାର। ତାରି ମଧ୍ୟରେ ଜୀବନ ବଞ୍ଚାଇବା ପାଇଁ ସମସ୍ତେ ଜାରି ରଖିଛନ୍ତି ସଂଗ୍ରାମ। ରାଜଧାନୀର ଦୃଶ୍ୟ ଦେଖିଲେ ଦୁଃଖ ଲାଗୁଛି। ଦୀର୍ଘ ପାଞ୍ଚ ଦିନ ପରେ ମଧ୍ୟ ରାଜଧାନୀର ଅବସ୍ଥା ସୁଧୁରିବାର ନାଁ ନେଉନି। ବାତ୍ୟା ପୂର୍ବରୁ ଜନସାଧାରଣଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଉଥିବା ପ୍ରଶାସନ ସତେ ଯେମିତି ନିଜେ ପ୍ରସ୍ତୁତ ନଥିବା ପ୍ରମାଣ ହୋଇଛି। ପିଇବା ପାଇଁ ଟୋପାଏ ପାଣି ନାହିଁ, କିମ୍ବା ଖାଇବା ପାଇଁ ମୁଠାଏ ଭାତ ନାହିଁ। ରିଲିଫ ପାଇଁ ଲାଗିଛି ଲମ୍ବା ଲାଇନ। ରିଲିଫ ପାଇଁ ଲାଇନରେ ଛିଡ଼ା ହୋଇଥିବା ବାତ୍ୟା ପ୍ରଭାବିତଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। ପ୍ରଳୟ ରଚିଛି ବାତ୍ୟା ଫନି, ସମସ୍ତଙ୍କର ଘର ଉଜାଡ଼ି ଦେଇଛି। ନା ଅଛି ସେମାନଙ୍କ ପାଇଁ ପାଣି ଟୋପାଏ, ନା ଅଛି ଭାତ ମୁଠାଏ ଖାଇବା ପାଇଁ। କେତେବେଳେ ପାଣି ମୁନ୍ଦାଏ ପାଇଁ ଲମ୍ବା ଲାଇନ ଦେବାକୁ ପଡ଼ୁଛି, ତ କେତେବେଳେ ରିଲିଫ କଣ୍ଡାଏ ପାଇଁ ଲମ୍ବା ଲାଇନରେ ଛିଡ଼ା ହେବାକୁ ପଡ଼ୁଛି ଘଣ୍ଟା ଘଣ୍ଟା ଧରି। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ରିଲିଫ ଟିକକ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁଛି। ଆସନ୍ତୁ, ଯେଉଁମାନେ ଲାଇନରେ ଅଛନ୍ତି ସେମାନଙ୍କର ଦୁଃଖ ସେମାନଙ୍କୁ ପଚାରି ବୁଝିବା। କେତେବେଳୁ ଆପଣ ଏଇ ଲାଇନରେ ଏମିତି ଛିଡ଼ା ହେଲେଣି? ଆଉ ସବୁଠୁ ବଡ଼ କଥା ହେଉଛି, ଘରେ ଛାଡ଼ିକି ଆପଣ ଲାଇନରେ ଠିଆ ହେଇଛନ୍ତି, କେତେ କଷ୍ଟ କରିବାକୁ, କେତେ କଷ୍ଟ କରିବାକୁ, ଚାରି ପାଞ୍ଚ ଘଣ୍ଟା ହେଲା ଅଛୁ, ଆରେ ଆମେ ପିଲା ପିଠୁଆ ଛାଡ଼ି ଦେଇକିରି ଭୋକ ଉପାସରେ ଏଠି ପଡ଼ିଛୁ। ନିଶ୍ଚିତ ଭାବରେ ଆପଣ କେତେ ସମୟ ହେଲାଣି ଆସିକି ଛିଡ଼ା ହେଲେଣି? ଆଉ ବର୍ତ୍ତମାନ କ'ଣ ଭାବୁଛନ୍ତି, ଘରେ ପାଣି ଅଛି କ'ଣ ଅଛି, ଆପଣ କେମିତି ଭାବରେ ଛିଡ଼ା ହେଇଛନ୍ତି? ସକାଳ 7ଟାରେ ଠିଆ ହେଲୁଣି ଆଜ୍ଞା, ପାଣି ନାହିଁ, କିଛି ଲାଇନ ନାହିଁ, କିଛି ନାହିଁ, ଏମିତି ହଇରାଣ ହେଉଛୁ। ବାତ୍ୟା ହେଲା ଯୋଉ ଆଉ ଘର ଛାଡ଼ି ପଳେଇ ଆସିଥିଲୁ, ଏଇଠି ରହିଥିଲୁ। ଆପଣ କେତେବେଳୁ ଆସିକି ଏଠି ଛିଡ଼ା ହେଲେଣି? ଆଉ ବିଶେଷ କରି ପାଣି ପାଇଁ ଲମ୍ବା ଲାଇନ ଦେବାକୁ ପଡ଼ୁଛି, ଏଇଠି ରିଲିଫ ପାଇଁ ଲମ୍ବା ଲାଇନ ଦେବାକୁ ପଡ଼ୁଛି, କେତେ କଷ୍ଟ ଭୋଗିବାକୁ ପଡ଼ୁଛି ଏ ଫୋନି ପରେ? ବର୍ତ୍ତମାନ ଆମେ ଯୋଉ ଏଇ ଲମ୍ବା ଲାଇନ ବିଷୟରେ ଯୋଉ ଆପଣ କହୁଛନ୍ତି, ଲମ୍ବା ଲାଇନ ତ 4ଟା ରାତିରୁ ଆସିକି ଲୋକ ଲାଇନ ଦେଲେଣି, ଯେହେତୁ ଖାଇବାକୁ ଦୀର୍ଘ 5 ଦିନ ହେଲାଣି, 5 ଦିନ ହେଲାଣି, କୌଣସି ରିଲିଫ ଆମର ଏଠିକି ଆସିପାରିଲାନି, କି କୌଣସି ପ୍ରକାର ହେଉଛି ରନ୍ଧା ଖାଦ୍ୟ ବି କୌଣସି ସୁବ୍ୟବସ୍ଥା ହେଇପାରିଲାନି, ଯାହାଫଳରେ କି ସାଧାରଣ ଲୋକ ଏପର୍ଯ୍ୟନ୍ତ ହନ୍ତସନ୍ତ ହେଉଛନ୍ତି। ପରିବାର ଭିତରେ ସେମାନେ ପାଣି ଟୋପେ ପାଇପାରୁନାହାନ୍ତି, ସେ ଅଗାଧ ଅପତ୍ୟରେ ବର୍ତ୍ତମାନ ହେଉଛି 5 ଦିନ ହେଲାଣି ସେମିତି ଅବ୍ୟବସ୍ଥା ଭିତରେ ରହିଛନ୍ତି। ଆଜି ବି ରାତି 4ଟାରୁ ବର୍ତ୍ତମାନ ଲାଇନ ଲଗେଇକି ଆସିକି ବର୍ତ୍ତମାନ ନ ଖାଇ ନ ପିଇକିରି ବର୍ତ୍ତମାନ ହେଉଛି ପଇସା ନେବା ପାଇଁ, ପଇସା ନେଲେ ବି କ'ଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଇଁ କୌଣସି ପ୍ରକାର ସୁବ୍ୟବସ୍ଥା ହେଇନି। ନିଶ୍ଚିତ ଭାବରେ ଆପଣ ଆପଣ କ'ଣ କହିବା ପାଇଁ ଚାହିଁବେ, କେତେ ସମୟ ହେଲାଣି ଏଠି ଆସିକି ଛିଡ଼ା ହେଲେଣି, ଆଉ କ'ଣ କ'ଣ? ରାତି 3ଟାରୁ ଆସିକି ଠିଆ ହେଲୁଣୁ, ପାଣି ଟିକେ ନାହିଁ, ବିସ୍କୁଟଟା ନାହିଁ, ଜଳଖିଆଟା ନାହିଁ, ହାଁ ଶୋଷ ହାଁ ଭୋକରେ ଏମିତିଆ ଖରା ରାଞ୍ଜିରେ ଆଜ୍ଞା, ତମେ ଆମକୁ ଟିକେ ଗୁହାରି ବୁଝୁନ, କେତେ କଷ୍ଟ ଆମେ ପାଉଛୁ। ତାପରେ ଆପଣ ଶୁଣୁଥିଲେ କେମିତି ଭାବରେ ସବୁ ପାଇଁ ଲମ୍ବା ଲାଇନ କରିବାକୁ ପଡ଼ୁଛି, ପାଣି ମୁନ୍ଦାଏ ପାଇଁ ଲମ୍ବା ଲାଇନ କରିବାକୁ ପଡ଼ୁଛି, ତ କେତେବେଳେ ରିଲିଫ ଗଣ୍ଡାକ ପାଇଁ ମଧ୍ୟ ଲମ୍ବା ଲାଇନ କରିବାକୁ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।